ମୁଁ ହେଉଛି ସମୀକରଣ a1x plus b1y plus c1 is equal to 0। ମୁଁ ହେଉଛି ସମୀକରଣ a2x plus b2y plus c2 is equal to 0। ଉଭୟ ସମୀକରଣକୁ ବ୍ୟବହାର କରି ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରାଯାଉଥିବା ଆମକୁ ସହ ସମୀକରଣ କୁହାଯାଏ। ଲେଖଚିତ୍ରରେ ଆମର ଉପସ୍ଥାପନା ଏକ ସରଳ ରେଖା ହୋଇଥିବାରୁ ଆମକୁ ସରଳ ସହ ସମୀକରଣ କୁହାଯାଏ। ମୁଁ ହେଉଛି ପ୍ରଥମ ପରିସ୍ଥିତି ସହ ସମୀକରଣ ସମାଧାନ ବେଳେ a1/a2 is not equal b1/b2 ହେଲେ ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ରହିବ। ମୁଁ ହେଉଛି ଦ୍ୱିତୀୟ ପରିସ୍ଥିତି ସହ ସମୀକରଣ ସମାଧାନ ବେଳେ a1/a2 equal b1/b2 equal c1/c2 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ମୁଁ ହେଉଛି ତୃତୀୟ ପରିସ୍ଥିତି ସହ ସମୀକରଣ ସମାଧାନ ବେଳେ a1/a2 is equal to b1/b2 is not equal to c1/c2 ହେଲେ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ ଓ ସରଳରେଖା ଦ୍ୱୟ ସମାନ୍ତର ହେବେ।